ଆମେରିକା ଗସ୍ତରେ ଭାରତୀୟ ଦଳ। ୟୁରୋପ ମହାଦେଶରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଭୋର ସକାଳ 5ଟା 30 ପହଞ୍ଚିଲା ଟିମ୍ ଇଣ୍ଡିଆ। ଆଗାମୀ T20 ବିଶ୍ୱକପ୍ ପାଇଁ ଆମେରିକାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। କେଉଁ ଦିନ ଏବଂ କାହା ସହ ହେବ ଭାରତୀୟ ଦଳର ମ୍ୟାଚ୍? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆସନ୍ତା ଜୁନ୍ 2 ତାରିଖରୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ T20 ବିଶ୍ୱକପ୍ ଅନୁଷ୍ଠିତ ହେଉଥିବା ବେଳେ ଏହାରି ପୂର୍ବରୁ ଗତ 28 ତାରିଖ ଦିନ ଭାରତୀୟ ଦଳ ଆମେରିକାରେ ପହଞ୍ଚି ସାରିଛି। ଭାରତୀୟ ଦଳ ଏହି T20 ବିଶ୍ୱକପ୍ରେ ଜୁନ୍ 1 ତାରିଖରେ ବାଂଲାଦେଶ ବିପକ୍ଷରେ ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 8ଟାରେ ଖେଳ ଆରମ୍ଭ ହେବ। ଦର୍ଶକ ବନ୍ଧୁମାନେ ସବୁତକ ମ୍ୟାଚ୍ ଡିସ୍ନେ ପ୍ଲସ୍ ହଟ୍‌ଷ୍ଟାରରେ ସିଧା ପ୍ରସାରଣ ହେବ ଏବଂ ଟିଭି ମାଧ୍ୟମରେ ଷ୍ଟାର ସ୍ପୋର୍ଟରେ ଉପଲବ୍ଧ ହେବ। ଟିମ୍ ଇଣ୍ଡିଆର ପ୍ରଥମ ମୁକାବିଲା ଜୁନ୍ 5 ତାରିଖରେ ଆୟର୍ଲାଣ୍ଡ ବିପକ୍ଷରେ ହେବ ଏବଂ 9 ତାରିଖରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ହେବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।